ଦେବଗଡ଼ ଜିଲ୍ଲା ପୁଲିସର ସ୍ପେଶାଲ ସ୍କ୍ୱାଡ୍ ଗତକାଲି ରିଆମାଳ ଥାନା କଂସର ଫାଣ୍ଡି ଅନ୍ତର୍ଗତ ପଥରିଆ ନାଳି ଓ ମିଞ୍ଜାରି ବାହାଳ ଗ୍ରାମରେ ଚଢ଼ାଉ କରି 20 ଦେଶୀ ବୋମା ଓ 2 ବନ୍ଧୁକ ସହ 2 ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଆଜି ମଧ୍ୟାହ୍ନରେ ଜିଲ୍ଲା ପୁଲିସ ମୁଖ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ରାଜକିଶୋର ପାଇକରାୟ ଏ ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି। ଜିଲ୍ଲାର ସ୍ପେଶାଲ ସ୍କ୍ୱାଡ୍ ଅଣ୍ଡର ଦି ଲିଡରସିପ୍ ଅଫ୍ ଏସ୍ଡିପିଓ ଖବର ପାଇଲେ ରିଆମାଲ ଏରିଆରେ କିଛି ବନ୍ଧୁକ ଅଛି ଏବଂ ସେମାନଙ୍କ ମଧ୍ୟ କିଛି ବମ୍ ରଖିଛନ୍ତି। ସେହି ଅନୁସାରେ ଆମେ ରେଡ୍ କରିଥିଲୁ। ରେଡ୍ରେ 2 ଜଣ ଲୋକ ଆପ୍ରିହେଣ୍ଡ କରାଗଲା। ସେମାନଙ୍କ ପାଖରୁ 2 ବନ୍ଧୁକ ଏବଂ 15-20 ଖଣ୍ଡେ ଆମର ଛୋଟ ବମ୍ ବାହାରିଛି ଏବଂ ସେହି ବମ୍ ଏବଂ ବନ୍ଧୁକ ରଖି ସେମାନେ ମଧ୍ୟ ମୋଷ୍ଟଲି ଆମେ ଭାବୁଛେ ଶିକାର କରନ୍ତି ଜଙ୍ଗଲରେ। ଆଉ ଏଇ କନେକ୍ସନରେ ଆମେ 2 କେସ୍ ମଧ୍ୟ ରୁଜୁ କରିଛୁ ଅଣ୍ଡର ଆର୍ମସ୍ ଆକ୍ଟ ଏବଂ ଏକ୍ସପ୍ଲୋସିଭ୍ ସବଷ୍ଟାନ୍ସେସ୍ ଆକ୍ଟରେ ସେମାନଙ୍କୁ ଆମେ ଆରେଷ୍ଟ କରିବୁ ଏବଂ ଫର୍ଦର ଇନ୍ଭେଷ୍ଟିଗେସନ୍ ମଧ୍ୟ ଆମେ ଜାରି ରଖିଛୁ ଯେ ସେମାନେ କାହିଁକି ବନ୍ଧୁକ ରଖିଥିଲେ ଏବଂ ବମ୍ ରଖିଥିଲେ ପାଖରେ କେଉଁ ସଂଗଠନ ସାଙ୍ଗରେ ତାଙ୍କର ସମ୍ପର୍କ ଅଛି କି। ଏଇ ଡିଫରେଣ୍ଟ ଆଙ୍ଗେଲକୁ ଆମେ ବର୍ତ୍ତମାନ ଇନ୍ଭେଷ୍ଟିଗେସନ୍ ପରିସରଭୁକ୍ତ କରିଛୁ। ସୂଚନା ଅନୁଯାୟୀ ରିଆମାଳ ଥାନାଞ୍ଚଳରେ ବେଆଇନ ବନ୍ଧୁକ ରହିଥିବା ସୂଚନା ପାଇ ଏସ୍ଡିପିଓ ପ୍ରତୀଶ କୁମାର ମହାପାତ୍ରଙ୍କ ନେତୃତ୍ୱରେ ସ୍ପେଶାଲ ସ୍କ୍ୱାଡ୍ ଗତକାଲି ରାତିରେ ରିଆମାଳ ଥାନା କଂସର ଫାଣ୍ଡି ଅନ୍ତର୍ଗତ ପଥରିଆ ନାଳି ଓ ମିଞ୍ଜାରି ବାହାଳ ଗ୍ରାମରେ ଚଢ଼ଉ କରିଥିଲେ। ଚଢ଼ଉ ସମୟରେ ପଥରିଆ ନାଳି ଗ୍ରାମର କରୁଣାକର ଖୁଣ୍ଟିଆ ଓ ମିଞ୍ଜାରି ବାହାଳ ଗ୍ରାମର ସୁଦନ ପ୍ରଧାନଙ୍କ ନିକଟରୁ 20 ଉର୍ଦ୍ଧ୍ୱ ବୋମା ଓ 2 ଦେଶୀ ବନ୍ଧୁକ ଜବତ କରିବା ସହ ଉଭୟଙ୍କୁ ଗିରଫ କରିଥିଲେ। ଉଭୟଙ୍କ ବିରୁଦ୍ଧରେ ରିଆମାଳ ଥାନାରେ ଆର୍ମସ୍ ଆକ୍ଟରେ ମାମଲା ରୁଜୁ କରି ଅଭିଯୁକ୍ତମାନେ କୌଣସି ଅପରାଧିକ ସଂଗଠନ ସହ ଜଡ଼ିତ କି ନାହିଁ ଏବଂ ବେଆଇନ ବୋମା ଓ ବନ୍ଧୁକକୁ କେଉଁ ଉଦ୍ଦେଶ୍ୟରେ ବ୍ୟବହାର ପାଇଁ ରଖିଥିଲେ ସେ ନେଇ ଅଧିକ ତଦନ୍ତ ଚାଲିଥିବା ଏସ୍ପି ଶ୍ରୀ ରାୟ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।